आज पढ़िबा 5 क्लास इंग्लिश द सरस्वती इंग्लिश सप्लीमेंटरी रीडर स्टोरी गोटे पढ़िबा। गोपाल एंड द कावर्ड। Gopal was a boy of 5 years. He lived with his mother at the end of a forest. ଗୋପାଳ ଗୋଟେ ପିଲା ଯାହାକୁ 5 ବର୍ଷ ହୋଇଥିଲା। He lived with his mother at the end of a forest. ସେ ବାସ କରୁଥିଲା କୋଉଠି ରହୁଥିଲା ତା ମା ସହିତ ଜଙ୍ଗଲର ଶେଷ ଭାଗରେ। His mother was a good lady. ତାଙ୍କ ମା ଜଣେ ବହୁତ ଭଲ ମହିଳା ଥିଲେ। She was too much fond of God ଶ୍ରୀକୃଷ୍ଣ। ସେ ଶ୍ରୀକୃଷ୍ଣଙ୍କୁ ବହୁତ ମାନୁଥିଲେ, ପୂଜା କରୁଥିଲେ। She prayed to him every day. ସେ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଥିଲେ। She sent her son to a school at the end of the forest. ସେ କହୁଥିଲେ କି ମୋ ପିଲା ଜଙ୍ଗଲର ଶେଷ ଭାଗରେ ସ୍କୁଲକୁ ଯାଉଛି। ଗୋପାଲ had to go to school through the forest. ଗୋପାଲ ସ୍କୁଲକୁ ଯାଉଥିଲା ଜଙ୍ଗଲ ପାର ହେଇକି। ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ପ୍ରତ୍ୟେକ ଦିନ ପୂଜା କରୁଥିଲେ, ସେ ବିଷୟରେ କହୁଥିଲେ ଯେମିତି କିଛି ନ ହଉ। But he was afraid of wild animals like tigers, bears, owls, jackals and others. କିନ୍ତୁ ଜଙ୍ଗଲରେ ଥିବା ଭୟଙ୍କର ପଶୁକୁ ଭୟ କରୁଥିଲେ। ବଣୁଆ ପଶୁଙ୍କୁ ଭୟ କରୁଥିଲା କିଏ ନା ତାଙ୍କ ଗର୍ଜନ ଶୁଭୁଥିଲା। ଯେତେବେଳେ ଗୋପାଳ ଯାଉଥିଲା ଜଙ୍ଗଲ ମଧ୍ୟ ଦେଇ ତାକୁ ଶୁଭୁଥିଲା। All the other people lived near the school. ପ୍ରତ୍ୟେକ ପିଲାଙ୍କର ଗାର୍ଡିଆନ ମାନେ ଯାଉଥିଲେ। କିନ୍ତୁ but ଗୋପାଲ had no one to go with him. ଗୋପାଲ ସହିତ କେହି ବି ଯାଉନଥିଲେ। ସେଥିପାଇଁ ସେ ଭୟ କରୁଥିଲା। ମାଙ୍କର ଚିନ୍ତା ଥିଲା କି ଏକା ଗୋପାଳ ଯାଉଛି। He said to his mother. ଗୋପାଳ ମା କହିଲେ mother, I want not to school tomorrow. ମୁଁ କାଲିଠୁ ସ୍କୁଲକୁ ଯିବିନି। ଗୋପାଳ କହିଲା there are a lot of wild animals. ବଣୁଆ ପଶୁମାନଙ୍କୁ, ଭୟଙ୍କର ପଶୁମାନଙ୍କୁ ଦେଖି ଡର ମାଡୁଛି। in the forest ଜଙ୍ଗଲ ଭିତରେ। His mother said. ମା କହିଲେ my son, ମୋ ପୁଅ don't be afraid. ଭୟ କରିବାର କିଛି କାରଣ ନାହିଁ, ଭୟ କର ନାହିଁ। You have a coward brother in the forest. ଜଣେ ଗାଈ ଜଗୁଆଳ ଭାଇ ଜଙ୍ଗଲରେ ଅଛନ୍ତି। When you are afraid, ଯେତେବେଳେ ତମେ ଭୟ କରିବ you can say. ସେ ଆସିବେ brother coward come and help me. ତୁମେ ଗାଈ ଜଗୁଆଳ ଭାଇଙ୍କୁ ମାନେ କ'ଣ ଡାକିବ, ସେ ଆସିବେ ଆଉ ତୁମକୁ ହେଲ୍ପ କରିବେ। ଗୋପାଲ said. ଗୋପାଲ କହିଲା how nice to have a brother in the forest. ଜଙ୍ଗଲରେ ଯେଉଁ ଭାଇ ଥିବେ ସେ ବହୁତ ସୁନ୍ଦର ହେଇଥିବେ। Next morning ଗୋପାଲ went to school. ପରଦିନ ସକାଳେ ଗୋପାଳ ସ୍କୁଲକୁ ଗଲା। He stopped in the forest. ଜଙ୍ଗଲରେ କିଛି ସମୟ ଛିଡ଼ା ହେଇଗଲା and said. କହିଲା brother coward, I am afraid. ଗାଈ ଜଗୁଆଳ ଭାଇ ମୁଁ ଭୟଭୀତ। Come and help me. ଆସ ଆଉ ମୋତେ ସାହାଯ୍ୟ କର। And once a coward boy come out of the trees and took Gopal's hand in his. ସେ ଗଛ ଭିତରୁ ଆସିଲେ and ଗୋପାଳର ହାତକୁ ଧରିଲେ। He said. କହିଲେ I will take you to your school. ମୁଁ ତୁମକୁ ସ୍କୁଲରେ ଛାଡ଼ିଦେବି। and in the evening, ଆଉ ସନ୍ଧ୍ୟାରେ I will take you home again. ପୁଣି ଥରେ ତୁମକୁ ସନ୍ଧ୍ୟାରେ ଘରେ ନେଇ ଛାଡ଼ିଦେବି। ଗୋପାଲ was very glad. ଗୋପାଲ was very glad. Every day the coward boy helped ଗୋପାଲ. ପ୍ରତ୍ୟେକ ଦିନ ଗୋପାଳକୁ ସାହାଯ୍ୟ କଲେ ଗାଈ ଜଗୁଆଳ ଭାଇ। ଗୋପାଳ ବହୁତ ଖୁସି ହେଇଗଲା। ଗୋପାଲ loved him very much. ଗୋପାଳ ବହୁତ ଭଲ ପାଇଲା ତାଙ୍କୁ। and sometimes played with him in the forest. ବେଳେ ବେଳେ ଗୋପାଳ ସହିତ ଜଙ୍ଗଲରେ ମଧ୍ୟ ସେ ଖେଳୁଥିଲେ ଗାଈ ଜଗୁଆଳ ଭାଇ। one day Gopal's teacher had a feast at his house. ଦିନେ ଗୋପାଳର ଶିକ୍ଷକ ଭୋଜି ଆୟୋଜନ କଲେ। He invited all his pupils to attend. ସେ ପ୍ରତ୍ୟେକ ପିଲାମାନଙ୍କୁ ଗାର୍ଡିଆନକୁ
କହିଲେ କ'ଣ ନା ଆଟେଣ୍ଡ କରିବା ପାଇଁ, ସମସ୍ତେ ଉପସ୍ଥିତ ରହିବା ପାଇଁ ଭୋଜିରେ। ଦ ନେକ୍ସଟ ମର୍ଣ୍ଣିଂ all of them brought different things for the feast। ସମସ୍ତେ ଅଲଗା ଅଲଗା ଖାଇବା ଆଣିବା ପାଇଁ କହିଲେ ଭୋଜିକୁ। ବଟ୍ ଗୋପାଲ got nothing from his poor mother and was sad। କିନ୍ତୁ ଗୋପାଲର ମା ବହୁତ କ'ଣ ଗରିବ ଥିଲେ। ସେ କହିଲେ in the forest the coward's boy come to him with a bowl of milk and said। ସେ କହିଲା ଗାଈ ଜଗୁଆଳ ଭାଇ ଗାଈ ଜଗୁଆଳ ଭାଇ ହଠାତ୍ କିନା କ'ଣ ତା ପାଇଁ ଆଣିଲେ କ'ଣ କ୍ଷୀରର ପାତ୍ର ନେଇକି ଆସିଲେ। ବାଉଲ ମାନେ ପାତ୍ର, କ୍ଷୀରର ପାତ୍ର ନେଇକି ଆସିଲେ। and take this milk to your feast। ଗୋପାଳ ହାତରେ ଦେଲେ, ଭୋଜିକୁ ଯିବା ପାଇଁ କହିଲେ। and then he went off। take to this milk to your feast and then he went off। The teacher was very happy to see Gopal with a bowl of milk। ଗୋପାଳର ହାତରେ କ୍ଷୀରର ପାତ୍ର ଦେଖି ଟିଚର ବହୁତ ଖୁସି ହେଇଗଲେ। he gave different things to each student। ସବୁ ଛାତ୍ରମାନଙ୍କଠୁ ଇଏ କିଛି ମାନେ କ'ଣ ଅଲଗା ଜିନିଷ ଖାଇବା ନେଇକି ଯାଇଛି ନା। then he gave some milk to all the students। ସେଥିରୁ ସେ କିଛି କ'ଣ ଛାତ୍ରମାନଙ୍କୁ ଦେଲେ। he looked into the bowl। ପୁଣି ପାତ୍ରକୁ ଲକ୍ଷ୍ୟ କଲେ। but the bowl was full of milk। ସେମିତି କ୍ଷୀରରେ ଭର୍ତ୍ତି ଅଛି ପାତ୍ରଟି। he gave some more milk to each of them and looked again at the bowl। ସେ ଯେତେ ବି ଦେଉଛନ୍ତି ପିଲାମାନଙ୍କୁ ସେଥିରୁ କିଛି କିଛି, କିନ୍ତୁ କ୍ଷୀର କମୁନାହିଁ। none of the milk and gone। କେଉଁଠୁ ଏ କ୍ଷୀର ଆଣିଲ? the teacher asked। ଟିଚର ପଚାରିଲେ ଗୋପାଲକୁ। ଗୋପାଲ where did you get this milk? ତୁମେ କ୍ଷୀର କେଉଁଠୁ ଆଣିଲ? ଗୋପାଲ said। ଗୋପାଲ କହିଲା I got it in the forest। ମୁଁ ଏ କ୍ଷୀର ଜଙ୍ଗଲରୁ ଆଣିଲି। my brother cowherd gave it to me। ମୋ ଗାଈ ଜଗୁଆଳ ଭାଇ ମୋତେ ଦେଇଛନ୍ତି। then the teacher said। କହିଲେ ତେଣୁ କ'ଣ ଟିଚର କହିଲେ ମୁଁ ବି ଦେଖିବି। take me to see your brother in the forest। ମୁଁ ବି ଦେଖିବି, ମୋତେ ବି ନେଇଯାଅ ଜଙ୍ଗଲକୁ, ମୁଁ ତୁମର ସେ ଗାଈ ଜଗୁଆଳ ଭାଇକି ଦେଖିବି। ଗୋପାଲ and his teacher went into the forest। in the forest। ଗୋପାଳ ଆଉ ଟିଚର କେଉଁଠି ଗଲେ? ଗୋପାଳ ଆଉ ଟିଚର ଜଙ୍ଗଲକୁ ଗଲେ। in the forest ଗୋପାଲ stopped walking and said। ଗୋପାଳ ଆଉ ଟିଚର ଚାଲୁଥିବା ସମୟରେ ରହିଗଲେ। ଗୋପାଲ କହିଲା brother cowherd see me and my teacher। brother cowherd see me and my teacher। ଗାଈ ଜଗୁଆଳ ଭାଇ ମୋ ଶିକ୍ଷକଙ୍କୁ ଦେଖାଦିଅ, ମୋ ଟିଚରଙ୍କୁ ଦେଖାଦିଅ। but no one come। କେହି ବି ଆସିଲେନି। after a few minutes they heard someone saying। କିଛି ସମୟ ପରେ ଗୋଟେ ସାଉଣ୍ଡ ଆସିଲା। ଗୋପାଲ ଡାକିଲେ it will be a long time before your teacher can see me। ତୁମର ଶିକ୍ଷକର ବହୁତ ସମୟ ବାକି ଅଛି ମୋତେ ଦେଖା କରିବା ପାଇଁ ବା ଦେଖିବା ପାଇଁ। I helped you and played with you। ତୁମେ ଜାଣିଛ କି? do you know why? ତୁମ ସହିତ ମୁଁ କାହିଁକି ଖେଳେ, ତୁମକୁ କାହିଁକି ସାହାଯ୍ୟ କରେ, ତୁମେ ଜାଣିଛ କି? do you know why? few boys have a good mother। କିଛି ମା ଅଛନ୍ତି, ଭଲ ମା, ଯେଉଁମାନେ ମା ମାନେ ତ ଭଲ, କିନ୍ତୁ ଏମିତି ମା ଅଛନ୍ତି ତାଙ୍କ ପିଲାମାନଙ୍କ ପାଇଁ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ଡାକନ୍ତି। few boys have a good mother like yours। like yours। few boys have a good mother like yours। ବହୁତ ମା ଅଛନ୍ତି ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। every day she prayed to me crying। ପ୍ରତ୍ୟେକ ଦିନ ମୋତେ ପ୍ରାର୍ଥନା କରନ୍ତି ଆଉ କାନ୍ଦନ୍ତି। କୃଷ୍ଣା ତୁମର ମା ଯିଏ। ପ୍ଲିଜ୍ ହେଲ୍ପ ମାଇ only boy in the forest। ମୋ ପିଲାକୁ
ଦୟାକର ହେଲ୍ପ କର, ମୋର ଗୋଟେ ପୁଅ, ଓନ୍ଲି ବୟ ଇନ୍ ଦ ଫରେଷ୍ଟ, ଜଙ୍ଗଲ ମଧ୍ୟ ଦେଇ ଯାଉଛି। ସୋ ଆଇ ହେଲ୍ପଡ୍ ୟୁ, ତେଣୁ ମୁଁ ତୁମକୁ ସାହାଯ୍ୟ କଲି। ଗୋପାଲ୍ସ କାୱାର୍ଡ ବ୍ରଦର ୱାଜ୍ नो ଅଦର, ମାନେ ଗୋପାଳକୁ କହିଲେ କି ସେ କାୱାର୍ଡ ବ୍ରଦର କେହି ନୁହେଁ, ବଟ୍ ଗଡ୍ ଶ୍ରୀକୃଷ୍ଣା, ମାନେ ମୁଁ ନିଜେ ଶ୍ରୀକୃଷ୍ଣା, ଠାକୁରଙ୍କ ବେଶରେ ତୁମକୁ ମୁଁ ହେଲ୍ପ କରୁଥିଲି ତମ ମାଙ୍କ ରିକ୍ୱେଷ୍ଟ ପାଇଁ। ଯେହେତୁ ଗୋପାଳ କ'ଣ ଛୋଟ ପିଲା ଥିଲା, କିଛି ଭଲ ମନ୍ଦ ହିଂସା ଭାବ ଜାଣିନଥିଲା, ତେଣୁ ଗୋପାଳକୁ ଶ୍ରୀକୃଷ୍ଣ ଦେଖାଦେଲେ। ଟିଚର ଯେହେତୁ ବଡ଼ ଥିଲେ ସେଥିପାଇଁ ତାଙ୍କୁ ଦେଖାଦେଲେନି।